हेलो व्यूअर्स, आशा करे समस्ते खाई पी भल सुस्थ सबल थो पाठ भी पढ़ु थो ना खाली शीतरे घोड़ी घाड़ी शोच। तेणु शीत बहुत जोर हेले भी टे पाठ पढ़ा प्रति ध्यान दबो, कारण सबू कलेज मानक आगू तुम्हारा इंटरनल एग्जाम आसीबो। ओके, सो दिस इज डॉक्टर सुधामयी बेहुरा, ए चुड़ी एनवायरमेंटल साइंस रघुनाथ जीव डिग्री कॉलेज कटक। वेलकम यू ऑल टू वन वीडियो ऑफ योर एसीसी वन कंपलसरी पेपर परिवेश अध्ययन और विपर्यय परिचालना। आज आम ओडिया मीडियम पाई गोटे वीडियो करवा, तेणु इंग्लिश मीडियम पाई ऑलरेडी आम बहुत आगे गलुँ। यूनिट थ्री वर्तमान 4 नंबर क्लास सरला, तेणु यूनिट वन टू ऑलरेडी कंप्लीट सरला, तेणु ओडिया मीडियम आज आम क्लासटा करवा। ये यूनिट वन रहा 13 नंबर क्लास, तेणु आ पूर्वर जहाँ जहाँ भी अच्छी सबकि तुम मोर प्ले लिस्ट स्टोर होती आ पूर्वर 12टा क्लास सब प्ले लिस्ट तुमने पाइव। तेणु तुम्हें खाली तुम सिलेबस को देखो, सिलेबस अनुसार जहाँ जहाँ अच्छी आम क्लास वाइज से ही अनुसार स्टार्टिंग फ्रॉम 1, 2, 3, 4 से ही अनुसार अच्छी, तेणु तुम कौन असुविधा होबार ना। ओके, आपरे आउ 3-4टा क्लास परे यूनिट वन सरीज मु गोटे 1 मार्क क्वेश्चन सेट गोटे अपलोड करी। ओके, कारण तुम जान क्वेश्चन पैटर्न में तुम 1 मार्क क्वेश्चन भी 12टा तुमको अटेंड करने को कंपलसरी बुझीला। अच्छा, वर्तमान आम आलोचना को जीवा पूर्व आज आम आलोचनार विषय वस्तु आम कौन रही शिल्प प्रदूषण। ओके, शिल्प प्रदूषण बा इंडस्ट्रियल पॉल्यूशन। आलोचना को जीवा पूर्व समस्त को रिक्वेस्ट करिबा को चाहिबी जे समस्ते जो माने चैनल टी को नुआ देखुच बा ऑलरेडी देखुच किंतु ए पर्यंत सब्सक्राइब करिन, तेणु प्लीज चैनल टी को सब्सक्राइब करने सहित लाइक आउ शेयर बटन टाकु मध्ये प्रेस करिया पे अनुरोध, कारण तुम्हें सब्सक्राइब कले तुमको लेटेस्ट वीडियो रो नोटिफिकेशन भी तुम पाखु जीवो एवं तुम मानको तुम प्रिपेरेशन पाई सहज हो। ओके, तेणु वर्तमान आउ डेरी न करी चलो आम डायरेक्ट आम डिस्कशन को जीवा। जीवा पूर्व मुझे स्क्रीन को एनलार्ज कर दौची जहाँ तुमको भल भाव विजिबल हम। ओके, देखा जाऊँगी तो प्रॉपरली भावुच देखा जा ठीक अच्छे। अच्छा, वर्तमान आस देखा आम कौन आज विषय वस्तु शिल्प प्रदूषण। ताले देख शिल्प प्रदूषण कौन ना अष्टादश शताब्दी मध्य भाग, अष्टादश शताब्दी मान 1800 ख्रीस्टाब्द तार मध्य भाग मान 1750 बेलू इंग्लैंड रे प्रथमे आमर शिल्पायन आरंभ होता। शिल्पायन मान जहाँ कह शिल्प विप्लव रिवोल्यूशन स्टार्ट है, कौन इंडस्ट्रियल रिवोल्यूशन। तापर कौन ला धीरे धीरे यह यूरोप अन्य देश को मध्य व्यापी थिला। इंग्लैंड रे प्रथम अवस्था रे आरंभ होइथिबा कलकारखाना गुड़िक मुख्यतः रेल इंजिन निर्माण, तापज विद्युत शक्ति उत्पादन, लुहा सहित अन्य प्रकार धातु निष्कासन, लुगा कल पी छोट छोट शिल्पशाला बा कारखाना तयारी थिला तुम्हारा अन्यतम बुझेगा। अच्छा, कौन सी देश तुम जान कौन ना कौन सी देश प्रगति तार मुख्यतः दुईट जिनस निर्भर कै ना कि गोटे हूँ कौन कृषि आ गोटे है तार शिल्प। जनसंख्या आम कौन हो द्रुत गति में बढ़ी चली, तेणु तुम जान जनसंख्यार आम चाइना हूँ प्रथम, तापर भारत हूँ द्वितीय स्थान अच्छी, कितु एमती द्रुत गति जनसंख्या बढ़ी चली खूब कम वर्ष भितर आम चाइनार जनसंख्या को मध्य अतिक्रम करने जाऊँ बुझेगा। तेणु जेहेतु तो जनसंख्या द्रुत गति वृद्धि हो चली तार चाहिदा बढ़ी चली, तेणु से चाहिदा मेटाइबापी नानादी शिल्प कारखाना गढ़ी उठवा निहाती आवश्यक, कारण मनीषर चाहिदा बढ़ला मानने आम जानचे कौन आवश्यकता ही उद्भावन जननी ना कि, तेणु आवश्यकता पड़ा मानने उद्भावन निश्चित उद्भावन करने कौन दरकार विभिन्न प्रकार कलकारखाना दरकार ना कि, तेणु शिल्प कारखानु निर्गत होता अंगारकाम्ल गैस वायुमंडल को कौन कर प्रदूषित कर
ଏବଂ ଶିଳ୍ପରେ ଯେଉଁ କଞ୍ଚାମାଲ ଆଦି ବ୍ୟବହାର ହୋଇଥାଏ ସେସବୁରୁ ବାହାରୁଥିବା ଅଦରକାରୀ ପଦାର୍ଥକୁ ଆମେ ଶିଳ୍ପଜାତ ଆବର୍ଜନା ବୋଲି କହିଥାଉ। ଏଣୁ କ'ଣ ହେଇଥାଏ ନା, କଳକାରଖାନା ଯେତେ ଗଢ଼ି ଉଠିବ ଏମାନଙ୍କର ବର୍ଜ୍ୟବସ୍ତୁ ବା ଆବର୍ଜନା ସେତେ ଅଧିକ ହୋଇ ପରିବେଶର ବିଭିନ୍ନ ଉପାଦାନକୁ ତୁମର ନଷ୍ଟ କରିବ। ଆମେ ପରିବେଶର ଉପାଦାନ ପଢ଼ିଲା ବେଳେ ପଢ଼ିଛେ କ'ଣ, ପରିବେଶର ସାଧାରଣତଃ ଦୁଇଟା ଉପାଦାନ ଅଛି, ଗୋଟେ ଜୈବିକ ଉପାଦାନ ଆଉ ଗୋଟେ ହେଉଛି ଅଜୈବିକ ଉପାଦାନ। ଜୈବିକ ଉପାଦାନ ମାନେ ହେଉଛି ତୁମର କ'ଣ ନା, ଉଦ୍ଭିଦ, ବୃକ୍ଷଲତା, ତୁମର ଯେକୌଣସି ପ୍ରାଣୀ ସମସ୍ତେ, ନାଇଁ କି? ଆଉ ଅଜୈବିକ ଉପାଦାନରେ ଆସୁଛି କ'ଣ କ'ଣ ନା, ତୁମର ଜଳ, ତାପରେ ମୃତ୍ତିକା, ତୁମର ବାୟୁମଣ୍ଡଳ, ଏସବୁ ଆସୁଛି ଅଜୈବିକ ଉପାଦାନ ଦ୍ୱାରା। ସମସ୍ତ ଉପାଦାନ ତୁମର ପ୍ରଦୂଷିତ ହେଇଚାଲିଛି କାହିଁକି ନା ଶିଳ୍ପାୟନର ଦ୍ରୁତ ବିକାଶ ଯୋଗୁଁ। ଶିଳ୍ପ କାରଖାନାର ବର୍ଜ୍ୟବସ୍ତୁ ବା ଆବର୍ଜନା ଗୁଡିକ କ'ଣ କ'ଣ ନା, ଆବର୍ଜନା ଗୁଡିକ ହେଲା ଧୂଆଁ, ପାଉଁଶ, ବିଭିନ୍ନ ପ୍ରକାର ତୁମର ରାସାୟନିକ ଗ୍ୟାସ, ରାସାୟନିକ ଦ୍ରବ୍ୟ, ଧାତୁ ପିଣ୍ଡ ଇତ୍ୟାଦି। ଏହି ଆବର୍ଜନା ସବୁ ବାୟୁ, ଜଳ ଓ ମୃତ୍ତିକା ସ୍ଥଳ ଆଦିକୁ ପ୍ରଦୂଷିତ କରିଥାଏ, ବୁଝିହେଲା। ଆଚ୍ଛା, ଏଠି ଦେଖ ଗୋଟେ ଚିତ୍ର ଅଛି ଶିଳ୍ପ ପ୍ରଦୂଷଣର। ଏଠି ଦେଖ ଶିଳ୍ପରୁ କେମିତି ତୁମର ପାଇପ୍ ମାଧ୍ୟମରେ କେମିତି ସବୁ ବିଭିନ୍ନ ପ୍ରକାର ରାସାୟନିକ ପ୍ରଦୂଷଣ ମିଶା, ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଥିବା ଜଳ ର ସ୍ରୋତ ତୁମର ଆସିକି ଡାଇରେକ୍ଟ କୋଉଠି ମିଶୁଛି, ବିଭିନ୍ନ ୱାଟର ବା ପାଣିର ସ୍ରୋତରେ ମିଶୁଛି, ଯେମିତିକି ନଦୀ, ଝରଣା, ଏସବୁରେ ମିଶିଲା। ତେଣୁ କ'ଣ ହବ ନା, ଇମିଡିଏଟଲି ତୁମର ଏଇ ଜଳର କ'ଣ ହବ ନା, ରାସାୟନିକ ଆଉ ଭୌତିକ କ'ଣ କ'ଣ ହବ ନା, ରାସାୟନିକ ଆଉ ଭୌତିକ ନାଇଁ କି, ଆଉ କ'ଣ ନା ତୁମର ଜୈବିକ ହେଲା। ତେଣୁ ରାସାୟନିକ ଆମେ ଏଠି ଲେଖିବା, ଦେଖ ରାସାୟନିକ କୋଉ କୋଉ ଧର୍ମ ପରିବର୍ତ୍ତନ ହଉଛି, ଆମେ ତାକୁ ପ୍ରଦୂଷଣ କାହାକୁ କହୁଛେ ନା, ଯେତେବେଳେ ତୁମର କ'ଣ ହବ ଗୋଟେ ଜଳର ବା ମୃତ୍ତିକାର ଯେତେବେଳେ ରାସାୟନିକ ଧର୍ମ ଆଉ କ'ଣ ନା ତୁମର ଭୌତିକ ଆଉ କ'ଣ ନା ତୁମର ଜୈବିକ ନାଇଁ କି। ତେଣୁ ଏଠି ଦେଖ ରାସାୟନିକ ଆଉ ଭୌତିକ, ଆଉ ରାସାୟନିକ ଆଉ ଭୌତିକ ପରିବର୍ତ୍ତନ ଯଦି ହବ ନା, ସେ ଆପେ ଆପେ ଜୈବିକ ପରିବର୍ତ୍ତନ ତୁମର ହବ। କାହିଁକି ନା ଜଳ ଜୀବ ଯେତକ ଥିବେ ସେମାନେ ତୁମର ଧର ଜଳର pH ବଢ଼ିଗଲା ବା ଜଳର କ୍ଷାର ଅଂଶ ବଢ଼ିଯାଉଛି, ତୁମର ଅମ୍ଳତା ଅଂଶ ବଢ଼ିଯାଉଛି, ତାହେଲେ ସେ କ'ଣ ହବ ନା, ଜଳରେ ଯୋଉ ଜୀବମାନେ ଅଛନ୍ତି ସେମାନଙ୍କର ବଞ୍ଚିବା ପାଇଁ କଷ୍ଟ ହବ ନାଇଁ କି। ତେଣୁ ଜଳର ରାସାୟନିକ ଏବଂ ଭୌତିକ ଜୈବିକ ଧର୍ମର ପରିବର୍ତ୍ତନ ହେଇଥାଏ। ଏଠି ଦେଖ କ'ଣ ହେଇଛି, ଏଇଟା ଜଳର ପ୍ରଦୂଷଣ ହେଲା, ଜଳରେ ମିଶିଲା ବୋଲି। ଏଠି ଦେଖ କଳକାରଖାନାର ଚିମିନି, ଏଇଟା କ'ଣ କହନ୍ତି, ଚିମିନି ଯୋଉଟା ଉପରକୁ ଯାଇଛି, ଚିମିନି ମାଧ୍ୟମରେ ତମର କ'ଣ ହଉଛି ନା, ଏଠି ଧୂଆଁ ସବୁ ବାହାରିଲା ନାଇଁ କି। ଏ ସେ ଧୂଆଁ କେତେ ଜୋରେ ଧୂଆଁ ସବୁ ବାହାରୁଛି ଦେଖ, ଏଠି ଏଇ ଯୋଉ ଧୂଆଁ ସବୁ ବାହାରିଲା, ଏ ଧୂଆଁ ଯାଇ କୁଆଡେ ମିଶୁଛି, ତମର ବାୟୁମଣ୍ଡଳର ବିଭିନ୍ନ ସ୍ତରରେ। ସାଧାରଣତଃ କୋଉଠି ମିଶିଥାଏ ନା, ବାୟୁମଣ୍ଡଳର ନିମ୍ନ ସ୍ତର। ନିମ୍ନ ସ୍ତର କୋଉଟା, ବାୟୁମଣ୍ଡଳର ନିମ୍ନ ସ୍ତର ନା କ'ଣ ପଢେଇଛି ଆଗରୁ ପୂର୍ବ କ୍ଲାସରେ। ତେଣୁ ନିମ୍ନ ସ୍ତର ହଉଛି କ'ଣ ନା, ଟ୍ରପୋସ୍ଫିୟର ନାଇଁ କି। ତେଣୁ ଯାଇକିରି ଏଇ କଳକାରଖାନାର ଦୂଷିତ ଜଳ ବାୟୁ ଯାଇକି କୋଉଠି ମିଶୁଛି ତମର ନା, ଟ୍ରପୋସ୍ଫିୟର। ତେଣୁ ଇଏ ମିଶିଲେ କ'ଣ କରିବ ଟ୍ରପୋସ୍ଫିୟରରେ ନା, ସେଇ ଏକା କଥା, ଟ୍ରପୋସ୍ଫିୟରର ତମର କ'ଣ କରିବ ନା, ତମର ରାସାୟନିକ, ଭୌତିକ ଏବଂ ଜୈବିକ ଧର୍ମର ପରିବର୍ତ୍ତନ କରିବ ନାଇଁ କି, ଯାହାଫଳରେ କ'ଣ ହବ ନା, ତମର ବାୟୁ ପ୍ରଦୂଷିତ ହବ ହେଲା। ତେଣୁ ଯେତେବେଳେ କାରଖାନା ସଂଖ୍ୟା ଗୁଡିକ ସେତେବେଳେ ସ୍ୱଳ୍ପ ଥିଲା, ସେତେବେଳେ କ'ଣ ହେଇଥିଲା ନା, ପ୍ରଦୂଷଣର ପରିମାଣ ମଧ୍ୟ ନଗଣ୍ୟ ଥିଲା ନାଇଁ କି। ତେଣୁ 1750 ବେଳକୁ କ'ଣ ହେଲା ନା, ଆରମ୍ଭ ହୋଇଥିବା ଶିଳ୍ପାୟନ 1850 ବେଳକୁ ସମ୍ପୂର୍ଣ୍ଣ ୟୁରୋପକୁ ବ୍ୟାପି ଯାଇଥିଲା। ଏହା ଏକ ଶିଳ୍ପ ବିପ୍ଳବରେ ପରିଣତ ହୋଇଥିଲା। ଏକବିଂଶ ଶତାବ୍ଦୀରେ ବିଜ୍ଞାନର ପ୍ରଗତି ଯୋଗୁଁ ବୈଷୟିକ ଜ୍ଞାନ କୌଶଳର ଉତ୍ପତ୍ତି ହୋଇଛି। ଶିଳ୍ପାୟନ ଏକ ବିପ୍ଳବ ଭାବରେ ପୃଥିବୀର ସବୁ ଦେଶକୁ ବ୍ୟାପି ଗଲାଣି। ବିଭିନ୍ନ ଦେଶରେ ସରକାରଙ୍କ ପ୍ରୋତ୍ସାହନରେ ଅନେକ ଗୁଡ଼ିଏ ବୃହତ କଳକାରଖାନା ଗୋଟିଏ ସ୍ଥାନରେ ପ୍ରତିଷ୍ଠା କରାଗଲାଣି। ଏହାକୁ ଆମେ ଉତ୍ପାଦନର ନାଭି କେନ୍ଦ୍ର ବୋଲି କହୁଛେ। ବୃହତ କଳକାରଖାନା ଗୋଟିଏ ସ୍ଥାନରେ ପ୍ରତିଷ୍ଠା କରାଗଲାଣି, ଏହାକୁ ଆମେ କ'ଣ କହୁଛେ ନା, ଉତ୍ପାଦନର ନାଭି କେନ୍ଦ୍ର ବୋଲି କହୁଛେ। ଉତ୍ପାଦନର ଏହି ବୃହତ ନାଭି କେନ୍ଦ୍ର ଏବେ ସମସ୍ତ ପ୍ରକାର ପ୍ରଦୂଷଣର ମଧ୍ୟ ନାଭି କେନ୍ଦ୍ର ପାଲଟି ଗଲାଣି ନାଇଁ। ତାହେଲେ ବିଭିନ୍ନ ପ୍ରକାର ଉତ୍ପାଦ ସୃଷ୍ଟି କରୁଥିବା ଏହି ଶିଳ୍ପପୁଞ୍ଜ ସମସ୍ତ ପ୍ରକାର ପ୍ରଦୂଷଣ ଯେମିତିକି ବାୟୁ, ଜଳ, ମୃତ୍ତିକା, ତାପଜ, ବିକିରଣ, ଶବ୍ଦ ଆଉ କ'ଣ ଆଲୋକ, ଏସବୁ ପ୍ରଦୂଷଣ ତମର କ'ଣ
ସିଲାବସରେ ଅଛି ତେଣୁ ଆମେ ଯେତିକି ପଢିସାରିଲେଣି ଆଉ ଯାହା ଯାହା ଭିତରୁ ନ ପଢିଛେ ଆଗକୁ ଆମେ ଆଲୋଚନା କରିବା ବୁଝିହେଲା ଆଚ୍ଛା ଏସବୁର ପ୍ରମୁଖ ଉତ୍ସ ତେଣୁ ସରକାରଙ୍କର ପ୍ରଦୂଷଣ ନିୟନ୍ତ୍ରଣ ନିମିତ୍ତ ରହିଥିବା ବିଭିନ୍ନ ସଂସ୍ଥାର ସ୍ଥାଣୁତା ଯୋଗୁଁ ଅବସ୍ଥା ଅତି ଭୟଙ୍କର ହେଲାଣି ତେଣୁ ବିଭିନ୍ନ ପ୍ରକାର ସଂସ୍ଥା ସରକାରଙ୍କର ଅଛି ଯେମିତିକି ତମେ ଜାଣିଛ କେନ୍ଦ୍ର ପ୍ରଦୂଷଣ କଣ୍ଟ୍ରୋଲ ତମର ନିୟନ୍ତ୍ରଣ ପରିଷଦ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ତେଣୁ ଏସବୁ ଅଛି ପ୍ରଦୂଷଣ ନିୟନ୍ତ୍ରଣ କରିବା ପାଇଁ ସରକାରଙ୍କର ସଂସ୍ଥା କିନ୍ତୁ ସେମାନଙ୍କର ସ୍ଥାଣୁତା ଦିନକୁ ଦିନ ବଢିଯିବା ଯୋଗୁଁ ପରିସ୍ଥିତି ଅତି ଭୟଙ୍କର ହେଇଗଲାଣି ପରିବେଶର ପ୍ରଦୂଷଣ ବହୁତ ମାତ୍ରାରେ ବଢି ବଢି ଚାଲିଛି କଳକାରଖାନା ନିର୍ଦ୍ୱନ୍ଦରେ କୌଣସି ପ୍ରକାର ପରିବେଶର ସୁରକ୍ଷା ପାଇଁ କୌଣସି ଉପାୟ ଅବଲମ୍ବନ ନ କରି ସେମାନେ ତାଙ୍କର କାର୍ଯ୍ୟକଳାପ କରିଚାଲିଛନ୍ତି ବୁଝିହେଲା ତେଣୁ ପରିବେଶ ଏବେ ମନୁଷ୍ୟ ବସବାସ ପାଇଁ ଅନୁପଯୁକ୍ତ ମନେ ହେଲାଣି ସମୟ ଥାଇ ଏଥିପ୍ରତି ଯଦି ଆମେ ଏବେଠୁ ଯତ୍ନବାନ ନ ହେବା ତାହେଲେ ଆଉ କିଛି ବର୍ଷ ପରେ ପରିସ୍ଥିତି ଅଣାୟତ ହେଇଯିବ ନାଇଁ କି ସେଥିପାଇଁ ଏ ବର୍ତ୍ତମାନ ଏଇ ଲର ବା ପ୍ରଦୂଷଣ ବିଷୟରେ ଏବଂ ଏହାପରେ ତମେ ମଧ୍ୟ ତମର ଯେତେବେଳେ ଆଇନ ଆସିବ ଆଇନ ସମୂହ ପରିବେଶର ଆଇନ ସମୂହ ପର ଚାପ୍ଟର ସେତେବେଳେ ତମେ ଜାଣିବ ଆମର ଏଇ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଆମର କଣ ଆଇନରେ ପ୍ରାବଧାନ ଅଛି ବୁଝିହେଲା ତାହେଲେ ଦେଖ ଅନୁଧ୍ୟାନରୁ ଜଣାପଡିଛି ଯେ 17 ପ୍ରକାରର କଳକାରଖାନା ଅଧିକ ପରିମାଣର ବର୍ଜ୍ୟବସ୍ତୁ ସୃଷ୍ଟି କରିଥାନ୍ତି କେତେ ପ୍ରକାର 17 ପ୍ରକାର ବୁଝିହେଲା ତାହେଲେ 17 ପ୍ରକାରରୁ କଣ କଣ ନା ସିମେଣ୍ଟ କାରଖାନା ରାସାୟନିକ ସାର କାରଖାନା ଲୌହ ଓ ଇସ୍ପାତ କାରଖାନା ତୈଳ ବିଶୋଧନାଗାର ତାପରେ କଣ ନା କାଗଜ କଳ ପ୍ଲାଷ୍ଟିକ କାରଖାନା ଔଷଧ ପ୍ରସ୍ତୁତକାରୀ କାରଖାନା ଚିନି କଳ ସୂତା ଓ ଲୁଗା କଳ ରଙ୍ଗ କାରଖାନା ନାଇଁ ତାପଜ ବିଦ୍ୟୁତ କେନ୍ଦ୍ର ଯୋଉଠୁ ଆମର ଇଲେକ୍ଟ୍ରିସିଟି ପ୍ରଡକ୍ସନ ହଉଛି ତାପରେ ଚମଡା ଶିଳ୍ପ ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ମଦ କାରଖାନା ଇତ୍ୟାଦି ହେଲା ସେଇ 17 ପ୍ରମୁଖ କଳକାରଖାନା ଯେଉଁଠୁ ତମର ଅଧିକ ପରିମାଣର ବର୍ଜ୍ୟବସ୍ତୁ ବାହାରୁଛି ଏହି କଳକାରଖାନାର କଣ ହଉଛି କୋଉ ବେଶୀ କ୍ଷତିକାରକ ଗ୍ୟାସ ବାହାରୁଛି ନା ଅଙ୍ଗାରକାମ୍ଳ କାର୍ବନ ମନୋକ୍ସାଇଡ ସଲଫର ଡାଇଅକ୍ସାଇଡ ହାଇଡ୍ରୋଜେନ ସଲଫାଇଡ ତାପରେ ନାଇଟ୍ରୋଜେନ ଅକ୍ସାଇଡ ପରି ଗ୍ୟାସ ନିର୍ଗତ ହୋଇଥାଏ ଯେଉଁଗୁଡ଼ିକ ବାୟୁ ପ୍ରଦୂଷଣ ସହିତ ବିଶ୍ୱ ତାପନ ମଧ୍ୟ ସୃଷ୍ଟି କରୁଛନ୍ତି ବୁଝିହେଲା ଔଷଧ କାରଖାନା ରାସାୟନିକ ସାର କାରଖାନା ଇତ୍ୟାଦିରୁ ଉତ୍ପନ୍ନ ହେଉଥିବା ବିଷାକ୍ତ ଅମ୍ଳଯୁକ୍ତ ଓ କ୍ଷାରଯୁକ୍ତ ଜଳ ନିକଟସ୍ଥ ନଦୀ ହ୍ରଦ ଅଥବା ଆଧୁନିକ ସଭ୍ୟତାରେ ଶିଳ୍ପ ବ୍ୟବସ୍ଥା ସବୁଠାରୁ ଭଲ ଏବଂ ସବୁଠାରୁ ଅଧିକ ରୋଜଗାର ସୁଯୋଗ ସୃଷ୍ଟି କରିଛି ଦେଶର ଏ ମଧ୍ୟ କଣ ଶିଳ୍ପ ପ୍ରଦୂଷଣ କାହିଁକି ସୃଷ୍ଟି ହେଉଛି ନା ଯଦିଓ ଆଧୁନିକ ସଭ୍ୟତାରେ ଶିଳ୍ପ ବ୍ୟବସ୍ଥା କଣ କରୁଛି ନା ଅଧିକ ରୋଜଗାର ସୃଷ୍ଟି କରୁଛି ଏବଂ ତୁମର ଆମ ଦେଶର ଆର୍ଥିକ ପ୍ରଗତିରେ ସାହାଯ୍ୟ କରୁଛି ତଥାପି ଆମେ ସମ୍ପୂର୍ଣ୍ଣ ଭାବରେ ଆମର ପରିବେଶର ସୁରକ୍ଷା ଦିଗଟିକୁ ଭୁଲି ଯାଉଛେ ନାଇଁ କି ତେଣୁ କଣ ହଉଛି ନା ଦେଶର ଉତ୍ପାଦନ କ୍ଷମତା ମଧ୍ୟ ବୃଦ୍ଧି ପାଉଛି ଅର୍ଥନୈତିକ ପ୍ରଗତି ଆମକୁ ଆଗକୁ ନେଉଛି କିନ୍ତୁ ଶିଳ୍ପ ସଭ୍ୟତା ମଧ୍ୟ ଆମ ପରିବେଶକୁ ଧ୍ୱଂସ କରୁଛି ଆମର ସାମାଜିକ ଜୀବନକୁ ନଷ୍ଟ କରୁଛି ଏବଂ ଆମ ଭବିଷ୍ୟତ ପିଢି ପାଇଁ କିଛି ପତିତ ଭୂମି ଥୁଣ୍ଟା ଗଛ ଓ ଲଣ୍ଡା ପାହାଡ଼ ସୃଷ୍ଟି କରିଚାଲିଛି ପୃଥିବୀର ସବୁ ଦେଶର ଅବସ୍ଥା ପ୍ରାୟ ବର୍ତ୍ତମାନ ସମାନ ତାହେଲେ କଣ ନା ଦେଖ କେତେଟା କାରଣ ଦେଖିବା ଶିଳ୍ପ ପ୍ରଦୂଷଣର କେତୋଟି ମୁଖ୍ୟ କାରଣ ଦେଖିବା ବର୍ତ୍ତମାନ ହେଲା ତାହେଲେ କଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ମୁଖ୍ୟ କାରଣ ତେଣୁ ଆଗକୁ ଏଇଟା ଗୋଟେ ତମର PDF ନୋଟ୍ ତମେ ଆଧରୁ ଭଲକି ପଢିକି ନିଜ ନୋଟ୍ସ ଚାହିଁଲେ ବି ତିଆରି କରିପାରିବ କିମ୍ବା ଏଇଠୁ ରେଡିମେଡ୍ ମନେ ରଖିକିରି ପରୀକ୍ଷା ପାଇଁ ପ୍ରିପେୟାର କରିପାରିବ ବୁଝିହେଲା ଆଚ୍ଛା କାରଣ ଗୁଡିକ କଣ ନା ପ୍ରଥମ କାରଣ ହେଲା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୀତିର ଅଭାବ ହେଲା 2 କଣ ନା ଯୋଜନାହୀନ ଭାବରେ ଶିଳ୍ପର ବୃଦ୍ଧି 3 କଣ ନା ତାପଜ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକ 4 କଣ ଇସ୍ପାତ କାରଖାନାର ପ୍ରଦୂଷକ ତାପରେ ସାର କାରଖାନାର ଗ୍ୟାସ ତାପରେ ସୂତା କଳରୁ ନିର୍ଗତ ପ୍ରଦୂଷକ ହେଲା ତାପରେ ଦେଖ କଷ୍ଟିକ ସୋଡା କାରଖାନାର ପ୍ରଦୂଷକ ତାପରେ ଚମଡା କାରଖାନାର ପ୍ରଦୂଷକ ସିମେଣ୍ଟ କାରଖାନାର ଗୁଣ୍ଡ ଆଣବିକ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକ ବୁଝିହେଲା ତେଣୁ 10 ମୁଖ୍ୟ କାରଣ ତମର ଉଲ୍ଲେଖ କରାଯାଇଛି ଯଦିଓ ଆମେ ଉପରେ ପଢିଲେ କଣ ନା 17 କାରଖାନା କିନ୍ତୁ ଏଠି ଆମେ 10 ବିଷୟରେ ଆଲୋଚନା କରାଯାଇଛି ହେଲା
ନୀତିର ଅଭାବ କ'ଣ ନା ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦେଶରେ ଆମର ସଂସ୍ଥା କ'ଣ କ'ଣ ଅଛି ମୁଁ ତୁମକୁ କହିଲି ବର୍ତ୍ତମାନ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ବା ବୋର୍ଡ ହେଲା ଯୋଉଟାକି ତମର କୋଉଠି ଅଛି ନା ଆମର ଭାରତର ରାଜଧାନୀ ନ୍ୟୁଦିଲ୍ଲୀରେ ଅଛି ତେଣୁ ପ୍ରତ୍ୟେକ ରାଜ୍ୟରେ ମଧ୍ୟ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଛି ଯାହା ପରିଷଦ ଅଛି ଯାହାକୁ ଆମେ କହୁଛେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଆମ ରାଜ୍ୟରେ କୋଉଠି ଅଛି ନା ଭୁବନେଶ୍ୱରରେ ବୁଝିହେଲା ଆଚ୍ଛା ବିଭିନ୍ନ ପ୍ରକାର ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ଆଇନ ପ୍ରଣୟନ ହୋଇଛି ଯୋଉ ଆଇନଟା ଆମେ ଆ ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା କିନ୍ତୁ ଦେଶରେ ଏହି ଆଇନ ଗୁଡିକୁ ସଫଳ ଭାବେ କାର୍ଯ୍ୟକାରୀ କରିବାର କେଉଁଠି ନା କେଉଁଠି ଅସୁବିଧା ରହିଯାଇଛି ଆଇନ ଗୁଡିକର ପ୍ରବର୍ତ୍ତନ ଠିକ ଭାବରେ ହେଉନଥିବାରୁ ଏହାର ଫାଇଦା ଉଠାଇ କଳକାରଖାନା ମାଲିକମାନେ ଆଇନ କାନୁନକୁ ଭାଙ୍ଗି ଚାଲିଛନ୍ତି ଫଳରେ ପ୍ରଦୂଷଣ ମାତ୍ରା ବଢି ବଢି ଚାଲିଛି ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ନୈତିକତାର ଅଭାବ ଏବଂ ନିଜ ତରଫରୁ ନିର୍ଦ୍ଦିଷ୍ଟ ନୀତିର ଅଭାବ ଯୋଗୁଁ ସେମାନଙ୍କର ଏ ଦିଗରେ ସାମାନ୍ୟତମ ପଶ୍ଚାତାପ ମଧ୍ୟ ନାହିଁ ସେମାନେ କୌଣସି ପ୍ରକାର ତାଙ୍କର ମନରେ ଗ୍ଲାନି ନାହିଁ ଯେ ଆମ କାର୍ଯ୍ୟକଳାପ ଦ୍ୱାରା ପରିବେଶ ପରୋକ୍ଷରେ ପ୍ରଦୂଷିତ ହେଉଛି ଏବଂ ପରିବେଶ ପ୍ରଦୂଷିତ ହେବା ଦ୍ୱାରା ତମର ମନୁଷ୍ୟ ସମାଜ ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛି ତେଣୁ ଏଥିପାଇଁ ତାଙ୍କର ଟିକେ ବି ପଶ୍ଚାତାପ ମଧ୍ୟ ନାହିଁ ଯୋଉଟାକି ବେଶୀ ଦୁଃଖର ବିଷୟ ଓକେ ତାପରେ ଆସ ଦେଖିବା ଯୋଜନାହୀନ ଶିଳ୍ପ ବୃଦ୍ଧି ତାହେଲେ ଭାରତ ଅଧିକାଂଶ ଶିଳ୍ପ ଭିତ୍ତିକ ସହର ଗୁଡିକର ବୃଦ୍ଧି ଯୋଜନାହୀନ ଭାବରେ ହୋଇଛି ବଡ଼ ଶିଳ୍ପର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯୋଜନାହୀନ ଭାବରେ ସରକାର ଯୋଜନାକୁ ଭଙ୍ଗ କରି ଅନେକ ଗୁଡ଼ିଏ ସହଯୋଗୀ ଶିଳ୍ପ ଏଠି ସେଠି ଗଢି ଉଠିବା ଫଳରେ ଶିଳ୍ପ ସହରରେ ପରିବେଶ ସମସ୍ୟା ସୃଷ୍ଟି ହୋଇଛି ତେଣୁ ସରକାରୀ କଳ ମଧ୍ୟ ସେ ଦିଗକୁ ଦୃଷ୍ଟି ଦେଉନାହାନ୍ତି ଫଳରେ ସହରରେ ପରିବେଶ ପ୍ରଦୂଷଣ ସହିତ ଟ୍ରାଫିକ୍ ସମସ୍ୟା ମଧ୍ୟ ବଢି ବଢି ଚାଲିଛି ତାପରେ ଦେଖ ତାପଜ ବିଦ୍ୟୁତ କେନ୍ଦ୍ର ତାପଜ ବିଦ୍ୟୁତ କେନ୍ଦ୍ରରେ ଧୂଆଁ ପାଉଁଶ ବୁଝିଲା ତାପରେ କ'ଣ ନା ସଲଫର ଡାଇଅକ୍ସାଇଡ ତଥା ଅଙ୍ଗାରକାମ୍ଳ ଆଦି ଗ୍ୟାସ ଜଳ ଓ ବାୟୁ ପ୍ରଦୂଷଣରେ ସାହାଯ୍ୟ କରିଥାଏ ସେମିତି ଇସ୍ପାତ କାରଖାନାର ଲୌହ ଇସ୍ପାତ ଗୁଣ୍ଡ ବିଭିନ୍ନ ପ୍ରକାର ଗ୍ୟାସ କୋଇଲା ଗୁଣ୍ଡ ପାଉଁଶ ରାସାୟନିକ ଦ୍ରବ୍ୟ ପରିବେଶକୁ ପ୍ରଦୂଷିତ କରିପକାଏ ସାର କାରଖାନାରୁ ବାହାରୁଥିବା ଗ୍ୟାସ କ'ଣ ନା ରାସାୟନିକ ସାର କାରଖାନାରୁ ଏମୋନିଆ ଗ୍ୟାସ ଓ ସିଆନାଇଡ ଭଳି ଉତ୍କଟ ଗ୍ୟାସ ବାହାରି ବାୟୁ ଓ ଜଳକୁ ପ୍ରଦୂଷିତ କରିଥାଏ ତାପରେ କ'ଣ ନା ସୂତା କଳରୁ ନିର୍ଗତ ପ୍ରଦୂଷକ ଲୁଗା କାରଖାନାରୁ ତୁଳା ଗୁଣ୍ଡ ଓ କେତେକ ଜୈବିକ ଓ ରାସାୟନିକ ପ୍ରଦୂଷକ ଆଦି ବାୟୁ ଓ ଜଳକୁ ପ୍ରଦୂଷିତ କରିଥାଏ ତାପରେ ଦେଖ କଷ୍ଟିକ ସୋଡା କାରଖାନାରେ ବିଭିନ୍ନ ପ୍ରକାର ପ୍ରଦୂଷକ ନିର୍ଗତ ହେଉଛି ସେଟା କ'ଣ ନା କ୍ଲୋରିନ ତାପରେ ପାରଦ ପ୍ରଦୂଷକ ଉତ୍ପନ୍ନ ହୋଇ ପରିବେଶକୁ ପ୍ରଦୂଷିତ କରି ପକାଉଛି ନାଇଁ ତାପରେ ଚମଡ଼ା କାରଖାନା ପ୍ରଦୂଷକ ଦେଖ କ'ଣ ନା ଚମଡ଼ା ଗୁଣ୍ଡ କେତେକ ରାସାୟନିକ ଦ୍ରବ୍ୟ ତେଣୁ ଏଗୁଡ଼ିକ ଦ୍ୱାରା ସ୍ଥଳଭାଗ ପ୍ରଦୂଷିତ ହେଉଛି ତେଣୁ ଶିଳ୍ପ ଦ୍ୱାରା ଶିଳ୍ପ କାର୍ଯ୍ୟରୁ ତୁମର ନିର୍ଗତ ହେଉଥିବା ବିଭିନ୍ନ ପ୍ରକାର ପ୍ରଦୂଷକ ଉଭୟ ସ୍ଥଳ ଜଳ ଏବଂ ତୁମର ବାୟୁକୁ ପ୍ରଦୂଷିତ କରୁଛି ନାଇଁ ତାହେଲେ ସିମେଣ୍ଟ କାରଖାନାରୁ କ'ଣ ହେଉଛି ଦେଖ ସିମେଣ୍ଟ କାରଖାନାରୁ ଯୋଉ ସିମେଣ୍ଟ ଗୁଣ୍ଡ ବାହାରୁଛି ସେ ଗୋଟେ ପ୍ରଦୂଷକ ଏହାଦ୍ୱାରା ବାୟୁ ସ୍ଥଳ ପ୍ରଦୂଷିତ ହେଉଛି ଏବଂ ଜଳ ମଧ୍ୟ ପରୋକ୍ଷରେ ପ୍ରଦୂଷିତ ହେଉଛି ନାଇଁ କି ଆଚ୍ଛା ଆଣବିକ ବିଦ୍ୟୁତ କେନ୍ଦ୍ରର ପ୍ରଦୂଷକ ଆଣବିକ ବିଦ୍ୟୁତ କେନ୍ଦ୍ରରେ ପ୍ରଦୂଷକ ଗୁଡିକ କିଏ ନା ତେଜସ୍କ୍ରିୟ ରଶ୍ମି ଓ ତେଜସ୍କ୍ରିୟ ଆବର୍ଜନା ଠିକ ଆମେ ଆ ପୂର୍ବ କ୍ଲାସରେ ଆଲୋଚନା କରିଛେ କ'ଣ ନା ତମର ବିକିରଣ ଜନିତ ପ୍ରଦୂଷଣ ନାଇଁ ତେଣୁ ଏହା ମଧ୍ୟ ପରିବେଶକୁ ପ୍ରଦୂଷିତ କରୁଛି ତାପରେ ଜାଣିଲେ ଆମେ କ'ଣ ନା ତମର ବିଭିନ୍ନ ପ୍ରକାର କ'ଣ ଶିଳ୍ପ ପ୍ରଦୂଷଣର ବିଭିନ୍ନ ସ୍ରୋତ ବା କୋଉଠୁ କୋଉଠୁ ଶିଳ୍ପ ପ୍ରଦୂଷକ ନିର୍ଗତ ହେଉଛି ବର୍ତ୍ତମାନ ଆସ ଦେଖିବା ତାର ପ୍ରଭାବ କ'ଣ ବୁଝିଲା ଶିଳ୍ପ ପ୍ରଦୂଷଣର ପ୍ରଭାବ ପୃଥିବୀ ଏବଂ ଏଠାରେ ବାସ କରୁଥିବା ସମସ୍ତ ପ୍ରକାର ସଜୀବ ଶିଳ୍ପ ପ୍ରଦୂଷଣ ଦ୍ୱାରା ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି କାରଣ ଶିଳ୍ପ ପ୍ରତିଷ୍ଠାନ ଗୁଡିକ ଦ୍ୱାରା ସମସ୍ତ ପ୍ରକାର ପ୍ରଦୂଷଣ ଯଥା ବାୟୁ ଜଳ ମୃତ୍ତିକା ଶବ୍ଦ ଆଲୋକ ବିକିରଣ ତାପଜ ପ୍ରଦୂଷଣ ଇତ୍ୟାଦି ମୁଖ୍ୟ ଏହାର ପ୍ରଭାବରେ କ'ଣ ହେଉଛି ନା ପ୍ରକୃତିର ସମସ୍ତ ପ୍ରକାର ଉଦ୍ଭିଦ ସମସ୍ତ ପ୍ରକାର ବନ୍ୟପ୍ରାଣୀ ସମସ୍ତ ପ୍ରାଣୀ ପ୍ରଭାବିତ ହେଉଛନ୍ତି କେବଳ ଯେ ସଜୀବ ବା ଜୀବନ ଥିବା ଆମେମାନେ ପ୍ରଭାବିତ ହେଉଛୁ ତାହା ନୁହେଁ ଏହାଦ୍ୱାରା କ'ଣ ହେଉଛି
ना ସମସ୍ତ ନିର୍ଜୀବ ପଦାର୍ଥ ଯଥା ଜଳ ବାୟୁ ମୃତ୍ତିକା ମଧ୍ୟ ପ୍ରଦୂଷିତ ହେଉଛି ନାଇଁ କି ତେଣୁ ଗୋଟିଏ ବାକ୍ୟରେ ଯଦି ଆମେ କହିବା ଶିଳ୍ପ ପ୍ରଦୂଷଣ ଦ୍ୱାରା ପୃଥିବୀର ସମସ୍ତ ପ୍ରକାର ପରିସଂସ୍ଥା ଓ ପରିବେଶ ପ୍ରଦୂଷିତ ହେଉଛି କେବଳ ପରିବେଶ ଓ ପରିସଂସ୍ଥା ନୁହେଁ ଏହା ସମାଜ ଓ ମଣିଷର ସ୍ୱାସ୍ଥ୍ୟ ଉପରେ ମଧ୍ୟ କୁପ୍ରଭାବ ପକାଉଛି ନିମ୍ନରେ କେତୋଟି ମୁଖ୍ୟ ପ୍ରଭାବ ବିଷୟରେ ଆଲୋଚନା କରିବା କ'ଣ ନା ଦେଖ ଶିଳ୍ପ ପ୍ରଦୂଷଣ ପ୍ରଭାବରେ ବାୟୁ ପ୍ରଦୂଷଣ ଜଳ ପ୍ରଦୂଷଣ ମୃତ୍ତିକା ପ୍ରଦୂଷଣ ଏସବୁ ତ ହେଉଛି ନାଇଁ ଏହା ବ୍ୟତୀତ ମଧ୍ୟ ଶିଳ୍ପ ପ୍ରଦୂଷଣ ପ୍ରଭାବରେ ଜଙ୍ଗଲ ହ୍ରାସ ତଥା ବନ୍ୟଜନ୍ତୁ ବିଲୁପ୍ତ ସହିତ ଅନ୍ୟାନ୍ୟ ସମସ୍ୟାମାନ ଦେଖାଯାଉଛି ଶିଳ୍ପ ପ୍ରଦୂଷଣର ବୃଦ୍ଧି ସହିତ ଶିଳ୍ପ ତାପମାତ୍ରା ସ୍ଥିର ବେଗରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଶିଳ୍ପ ଗୁଡ଼ିକ ଦ୍ୱାରା ଧୂଆଁ ଏବଂ ତୁମର ଗ୍ରୀନ୍ ହାଉସ୍ ଗ୍ୟାସ୍ ବା ସବୁଜ ଗୃହ ବାଷ୍ପ ନିର୍ଗତ ହେଉଛି ଯାହା ବିଶ୍ୱ ତାପମାତ୍ରା ବୃଦ୍ଧି କରୁଛି ନାଇଁ କି ତାହେଲେ ଦେଖ ବର୍ତ୍ତମାନ ଶିଳ୍ପ ପ୍ରଦୂଷଣର ନିୟନ୍ତ୍ରଣ ଆମେ କେମିତି କରିପାରିବା ପ୍ରଦୂଷଣ ନିୟନ୍ତ୍ରଣ ପଦକ୍ଷେପ ଗୁଡ଼ିକ ପ୍ରାଥମିକ ଲକ୍ଷ୍ୟ ହେଉଛି କ'ଣ ନା ଲୋକ ସାମଗ୍ରୀ ଏବଂ ଯନ୍ତ୍ରପାତିକୁ ସଫା ରଖିବା ଆଉ ପ୍ରଦୂଷକ ପୁନରୁଦ୍ଧାର କିମ୍ବା ପୁନର୍ବ୍ୟବହାର ଆଖି ଆଗରେ ରଖି ନିୟନ୍ତ୍ରଣ ପଦକ୍ଷେପ ଗୁଡ଼ିକ କାର୍ଯ୍ୟକାରୀ କରିବା ନାଇଁ କି ତାପରେ କିଛି ଅଛି ତମର ସରକାରୀ ପଦକ୍ଷେପ ଆଉ କିଛି ହଉଛି କ'ଣ ନା ବେସରକାରୀ ପଦକ୍ଷେପ ତାହେଲେ ସରକାରୀ ପଦକ୍ଷେପ ବି କ'ଣ କ'ଣ ଅଛି ନା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କଥା କହିଲି ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ ଏହା ରାଜ୍ୟରେ ତଥା କେନ୍ଦ୍ରରେ ଅବସ୍ଥିତ ରାଜ୍ୟରେ ଆମର ଭୁବନେଶ୍ୱରରେ ଅଛି ତାଙ୍କ ନିର୍ଦ୍ଦେଶ ଅନୁସାରେ ବାୟୁରେ ଅଧିକ ବିଷାକ୍ତ ପଦାର୍ଥ ନିର୍ଗତ କରୁଥିବା କାରଖାନା ବିରୋଧରେ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ କିନ୍ତୁ କୋଉଠି ନା କୋଉଠି ଏହାର ବିଚ୍ୟୁତି ଦେଖାଯାଉଛି ନାଇଁ କି ତାପରେ ଦେଖ ନିୟନ୍ତ୍ରଣ ନାଇଁ କି ଆଉ ଗୋଟେ ପଦକ୍ଷେପ ଦେଖ ତେଣୁ ତମର ଶିଳ୍ପରେ ବ୍ୟବହୃତ କଞ୍ଚାମାଲ ଉତ୍ସରେ ଆମେ ଯଦି ସରକାରୀ ପଦକ୍ଷେପ ନେବା ସହିତ ଉତ୍ସରେ ନିୟନ୍ତ୍ରଣ କରିପାରିବା ବୃକ୍ଷ ରୋପଣ କରିପାରିବା ଏବଂ ଶିଳ୍ପ ସ୍ଥାନ ଚୟନ ବେଳେ କିଛି ନିର୍ଦ୍ଦିଷ୍ଟ ଉପାୟକୁ ଅବଲମ୍ବନ କରିବା ତାହେଲେ ଆମେ ଶିଳ୍ପ ପ୍ରଦୂଷଣକୁ କିଛି ମାତ୍ରାରେ ରୋକିପାରିବା ଦେଖ ଉତ୍ସରେ ନିୟନ୍ତ୍ରଣ କ'ଣ ନା ଶିଳ୍ପରେ ବ୍ୟବହୃତ କଞ୍ଚାମାଲରେ ତଥା ବ୍ୟବହୃତ ଉତ୍ପାଦନ ପ୍ରଣାଳୀରେ ପରିବର୍ତ୍ତନ ଆଣିବା ଦରକାର ଯାହାକି ପ୍ରଦୂଷଣର ମାତ୍ରା ହ୍ରାସ କରିପାରିବ ଆଉ କ'ଣ ନା ଶିଳ୍ପାଞ୍ଚଳରେ ବୃକ୍ଷରୋପଣ ଧୂଳି ଧୂଆଁ ଓ ଅନ୍ୟାନ୍ୟ ପ୍ରଦୂଷକକୁ ଯଥେଷ୍ଟ କମ୍ କରିଥାଏ ତେଣୁ ବୃକ୍ଷରୋପଣ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମାଧାନ ଆଉ କ'ଣ ନା ଶିଳ୍ପ ସ୍ଥାନ ଚୟନ ଏକ ଶିଳ୍ପ ପ୍ରତିଷ୍ଠା କରିବା ପୂର୍ବରୁ ଜଳବାୟୁ ଓ ଟପୋଗ୍ରାଫିକାଲ ବୈଶିଷ୍ଟ୍ୟକୁ ଧ୍ୟାନରେ ରଖି ଶିଳ୍ପ ସ୍ଥାନକୁ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବା ଉଚିତ ହେଲା ଠିକ ଅଛି ପିଲାମାନେ ତେଣୁ ଆଜି ଆମେ ଆଲୋଚନା କଲେ କ'ଣ ନା ତୁମର ଶିଳ୍ପ ପ୍ରଦୂଷଣ ଏବଂ ଶିଳ୍ପ ପ୍ରଦୂଷଣର କାରଣ ଶିଳ୍ପ ପ୍ରଦୂଷଣର ଉତ୍ସ ଶିଳ୍ପ ପ୍ରଦୂଷଣର ପ୍ରଭାବ ଏବଂ ଏହାର ନିରାକରଣ ତେଣୁ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ହେଇପାରିବ ତୁମର ତଥା ଆ ଭିତରୁ କିଛି ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଆସିପାରିବ ତେଣୁ ବିଷୟଟିକୁ ଭଲ ଭାବେ ବୁଝିବା ସହିତ ତାର ନୋଟ୍ସ ଯଦି କରିବ କର କିମ୍ବା ଏଇଥିରୁ ତୁମେ ମନେ ରଖିପାରିଲେ ବହୁତ ଭଲ ତେଣୁ ଆଜି ଆମେ ଭିଡ଼ିଓଟିକୁ ଏଇଠି ରଖିବା ଭାବୁଛି ଭଲ ଭାବେ ବୁଝିପାରିଥିବ ତେଣୁ ଯଦି ଭିଡ଼ିଓଟି ତୁମକୁ ଭଲ ଲାଗୁଛି ଏବଂ ତୁମ କାମରେ ଆସୁଛି ତୁମକୁ କିଛି ନଲେଜ୍ ଦେଇପାରୁଛି ପରୀକ୍ଷା ପାଇଁ ତୁମ ପାଇଁ କଣ୍ଟେଣ୍ଟ ଯୋଗାଇ ପାରୁଛି ତାହେଲେ ପ୍ଲିଜ୍ ପୁଣିଥରେ ଅନୁରୋଧ କରିବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଲାଇକ୍ କର ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର ଯାହାଫଳରେ ଏଇଟା ଅନ୍ୟ ପିଲାମାନଙ୍କ ପାଖରେ ମଧ୍ୟ ପହଞ୍ଚିପାରିବ ସେମାନେ ମଧ୍ୟ ଉପକାର ପାଇପାରିବେ ଠିକ୍ ଅଛି ତାହେଲେ ଆଜି ଏଇଠି ରହିବା ପୁଣି ଆମର ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଯୋଉଠିକି ଆମେ ଡିସ୍କସନ୍ କରିବା ଆଉ ଗୋଟେ କଣ୍ଟେଣ୍ଟସ୍ ଉପରେ ବୁଝିଲା ତାହେଲେ ବାଏ।